ଅଧିକ ଲୋକ ସମସ୍ତଙ୍କ କଥା କହୁନି, କିଛି ଅଛନ୍ତି ଟିକେ କଲର ହେଲେ ସେଇଟା ଜମରି ପଛେ ବିକି ଦେବେ, କିନ୍ତୁ ମୟୂରଭଞ୍ଜିଆ ଜିନିଷ ମୟୂରଭଞ୍ଜିଆ ଯୋଉଟା ଭିତରେ ସେଇଟା ଦେଖେଇବେ। ହାତୀ ଭଳିଆ ଗୋଟେ ଦାନ୍ତ ଦେଖେଇବେ, ଗୋଟେ ଦାନ୍ତ ଖାଇବେ, ସେଇଟା ଆମ ଆଦତ ନାହିଁ। ଆଉ ଗୋଟେ ବଢିଆ ପଏଣ୍ଟ ହଉଛି, ସକାଳୁ ସକାଳୁ ଆମ ମୟୂରଭଞ୍ଜ ଯଦି କିଏ ଯାଇଥିବେ ଟିଫିନ୍ କରିବେ, ଗୋଟେ ଦୋକାନକୁ ଯିବେ, ଜଳଖିଆ ଦୋକାନକୁ, ସେ ଗୋଟେ ଖଲି ମୁଢ଼ି ଦବ, ଏଇ ଯୋଉ ଡିଲକ୍ସ ପାନ ଡବାରେ 4 ଡବା ମୁଢ଼ି ସେଥିରେ ମିଶାଇବେ ଫାଷ୍ଟ, ତାପରେ ଘୁଗୁନି ମିଶେଇବେ, ଘଣ୍ଟା ହବ, ଗୋଟେ ଆଳୁ ଚପ୍ ପକେଇବେ, ଗୋଟେ ସିଙ୍ଗିଡ଼ା ପକେଇବେ, ଗୋଟେ ସେଉ ମୁଠା ପକେଇ କଞ୍ଚା ଲଙ୍କା ଖେଞ୍ଚିକି ଦେବେ, 10 ଟଙ୍କା ଥିଲେ ଏବେ 15 ଟଙ୍କା ହେଇଛି। ବିଜ୍ଞାନ ତାକୁ ଯିଏ ଖାଇବ, ମୁଁ କହୁଛି ଭୁବନେଶ୍ୱର ମାଛ ଇଟିଲି ବରା ଭଲ ଲାଗୁଛି ରାତିରେ। ଇଟିଲି ଗୋଟେ ଖାଦ୍ୟ ମତେ ଭାଇ ହସ ଲାଗେ, ଆମ ମୁଢ଼ି ମିକ୍ସଚର ଟିକେ ଖାଇକି ଲଞ୍ଚ ଯାଇ ଟାଣି ନବ, ସକାଳ 7ଟା ବେଳେ ଖାଇବେ, ଲଞ୍ଚ ପର୍ଯ୍ୟନ୍ତ ଭୋକ ଲାଗିବନି। ଯେତେବେଳେ ମୋ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଯାଆନ୍ତି, ମୁଁ ତାଙ୍କୁ କଣ ଖାଉଛନ୍ତି ଖାଉ, ଆମ ମୁଢ଼ି ମିକ୍ସଚର ଖାଇକି ଦେବେ, ଭାରି ଖୁସି ଲାଗେ। ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ, ଯୋଉ ପିଲାମାନେ ଆମ ସ୍କୁଲରେ ପାଠ ପଢନ୍ତି, ସେ ଏମି ସ୍କୁଲରେ ହଉ କି ହାଇ ସ୍କୁଲରେ ହଉ, ଯେତେବେଳେ ହଷ୍ଟେଲରେ ହଉ କି କଲେଜରେ, ଆପଣ ବିଶ୍ୱାସ କରିବେନି, ଏଇଟା ସତ କଥା, ଯୋଉ ବିସ୍କୁଟ କିଲୋ ନାହିଁ, ଯୋଉଥିରେ କି ପାଖାପାଖି 20 ସେର ମୁଢ଼ି ଧରେ, ଗୋଟେ ପିଲା ପାଖକୁ ଗୋଟେ ସପ୍ତାହରେ 2 କିଲୋ ମୁଢ଼ି ଯାଏ, ତାପରେ କେତେ ଖାଆନ୍ତି ମୁଢ଼ି ଚିନ୍ତା କରନ୍ତୁ। ଆମ ଘରେ, ଆମ ଅଞ୍ଚଳରେ ବହୁତ ଲୋକ ଅଛନ୍ତି ଯୋଉମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, 190 ଜଣ ଜାଣିନାହାନ୍ତି ଯେ ଅରୁଆ ଚାଉଳରେ ଭାତ ଖାଏ। ଆମ ପଟେ ଉଷୁନା ଚାଉଳ, ଉଷୁନା ଚାଉଳଟା ବହୁତ ଜୋର ଚାଲେ। ଅରୁଆ ଚାଉଳ କେବଳ 2ଟା କାମ, ସେଥିରେ ପିଠା ହବ ଏବଂ ପୂଜା ଦିନ ବ୍ରାହ୍ମଣ ହବ। या ଅରୁଆ ଚାଉଳର ଆଉ ଝୁଟି ହବ, କୁଟାକୁଟି କରିକି ତାକୁ ପାଣିରେ ଆଣ କରି ଝୁଟି ପକାଯିବ। ଅରୁଆ ଚାଉଳ ଭାତ ଖାଇବା କଥା କହିଲେ ଆମେ ବହୁତ ଲୋକ ବିକିଯିବ।